ବିଜେଡି ସରକାରର ଗୋଟିଏ ପରେ ଗୋଟିଏ ଦୁର୍ନୀତିର ହେଉଛି ପର୍ଦ୍ଦାଫାସ। ମାଲକାନଗିରିରେ ବିମାନବନ୍ଦର ନାଁରେ 70 କୋଟି ଟଙ୍କାର ଘୋଟାଲା ଖୋଲୁଛି ନବୀନ ସରକାରର ମାଳମାଳ ମିଛ ପ୍ରଚାରର ପୋଲ। ମାଲକାନଗିରିବାସୀଙ୍କୁ ଭୁଆଁ ବୁଲାଇ ଭୋଟ ହାତେଇବାକୁ କରିଥିଲେ ଷଡ଼ଯନ୍ତ୍ର। ମିଛ ଏୟାରପୋର୍ଟ ଉଦ୍ଘାଟନ କରି ଚୂନ ଲଗାଇଥିଲେ ନବୀନ ପଟ୍ଟନାୟକ। 233 ଏକର ପରିବ୍ୟାପ୍ତ ଅଞ୍ଚଳ, 70 କୋଟି ଟଙ୍କା ଖର୍ଚ୍ଚରେ ଭିତ୍ତିଭୂମି ନିର୍ମାଣ ଆଉ ଉଦ୍ଘାଟନର ମାତ୍ର 5 ମାସ ଭିତରେ ଦେଖନ୍ତୁ ଏ ବିମାନବନ୍ଦରର ଅବସ୍ଥା। ଏ ମାଲକାନଗିରିର ତଥାକଥିତ ବିମାନବନ୍ଦର, ଯାହାକୁ ଗତ ଜାନୁଆରୀ 9 ତାରିଖରେ ଉଦ୍ଘାଟନ କରିଥିଲେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 7 ତାରିଖରେ ସ୍ୱଳ୍ପ ବର୍ଷାରେ ଭାଙ୍ଗିଯାଇଛି ବିମାନବନ୍ଦରର ପୂର୍ବ ଓ ପଶ୍ଚିମ ପାଖର ପ୍ରାୟ 100 ମିଟର ଲମ୍ବା ସୁରକ୍ଷା ପାଚେରୀ। ଗତବର୍ଷ ବି ଠିକ୍ ଏହି ସମୟରେ ବିମାନବନ୍ଦରର ଦକ୍ଷିଣ ପାଖ ପାଚେରୀ ଭାଙ୍ଗି 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 6 ଜଣ ଗୁରୁତର ଆହତ ହୋଇଥିଲେ। ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ନିନ୍ଦନୀୟ ଘଟଣା। ଯେଉଁ ଗତବର୍ଷ ଯେଉଁଭଳି ଭାବରେ ଯେଉଁ 2 ଜଣଙ୍କର ପ୍ରାଣହାନି ଘଟିଥିଲା, 5-6 ଜଣଙ୍କର ଯେଉଁ ଆହତ ମଧ୍ୟ ହୋଇଥିଲେ, ଠିକ୍ ଏଇ ବର୍ଷ ପ୍ରଥମ ବର୍ଷାରେ ଯେଉଁ ପାଚେରୀ ଭୁଶୁଡ଼ି ପଡ଼ିଛି, ଏକଦମ ନିମ୍ନମାନର କାମ ହୋଇଛି, ଯାହାଫଳରେ ଏଭଳି ବାରମ୍ବାର ଘଟଣା ଘଟୁଛି। ତରବରିଆ ଭାବରେ ଆପଣମାନେ ଦେଖୁଛନ୍ତି ଏୟାରପୋର୍ଟକୁ ଉଦ୍ଘାଟନ କରାଯାଇଛି, ଯାହାଫଳରେ ନାହିଁ ଡ୍ରେନେଜ୍ର କୌଣସି ବ୍ୟବସ୍ଥା ନାହିଁ, ପାଣି ନିଷ୍କାସନ ହେବା ପାଇଁ ଦେଖନ୍ତୁ ପାଣି ନିଷ୍କାସନ ହେବା ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ, ଯାହାଫଳରେ ପାଚେରୀ ଭୁଶୁଡ଼ି ପଡ଼ିଛି। ଇଏ ତରବରିଆ ଭାବରେ ନିର୍ବାଚନକୁ ଆଖି ଆଗରେ ରଖି ଉଦ୍ଘାଟନ କରିଦେଇଛନ୍ତି, ଆଉ ଏଥିରେ ଅତ୍ୟଧିକ ପିସି କାରବାର ଯୋଗୁଁ ସିମେଣ୍ଟ ଠିକ୍ରେ ପଡ଼ିନାହିଁ, କଂକ୍ରିଟ୍ ଠିକ୍ରେ ପଡ଼ିନାହିଁ, ଯାହା କାମ ହୋଇଛି ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି, ଯାହାର ସାମ୍ନାରେ ଆପଣଙ୍କ ରହିଛି। ତେଣୁକରି ଆମେ ଏହାକୁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଏହାର ସଠିକ୍ ତଦନ୍ତ କରି ସମ୍ପୃକ୍ତ ଥିବା ଠିକାଦାର ଏବଂ ଯନ୍ତ୍ରୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦେଖିବାକୁ ଗଲେ ପୂର୍ବତନ ସରକାରଙ୍କର ବହୁତ ବଡ଼ ଦୁର୍ନୀତି, ଏହା ଉପରେ ଆଜି ପର୍ଯ୍ୟନ୍ତ ତଦନ୍ତ କାହିଁକି ହେଉନାହିଁ, ଏହା ବହୁତ ବଡ଼ ପ୍ରଶ୍ନବାଚୀ। ଯେହେତୁ ଗତବର୍ଷ ପ୍ରାୟ 100 ମିଟରରୁ ଅଧିକ ସାଧାରଣ ଝଡ଼ ପବନରେ ଖସି ଯାଇଥିଲା, ଏ ବର୍ଷ ବି 60 ମିଟର କାନ୍ଥ ପୁଣି ପ୍ରଥମ ବର୍ଷରେ ଭାଙ୍ଗିଯାଇଛି, ତ ଏହା ଅତି ନିମ୍ନମାନର କାମ ସ୍ପଷ୍ଟ କରୁଛି। ଆଉ କି ଯନ୍ତ୍ରୀମାନେ କିଭଳି ଭାବରେ ଏଭଳି ନିମ୍ନମାନର କାମ କରିପାରିଛନ୍ତି, ଏଥିପ୍ରତି ଗତବର୍ଷଠାରୁ ଆଜି ପର୍ଯ୍ୟନ୍ତ ତଦନ୍ତ କାହିଁକି କରାଗଲା ନାହିଁ, ଏହା ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ତେଣୁ ତୁରନ୍ତ ଏଥିପ୍ରତି ତଦନ୍ତ କରିକି ଯନ୍ତ୍ରୀ ଓ ଠିକାଦାର ଅନ୍ୟାନ୍ୟ ଅଧିକାରୀ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକ ରହିଛି। ଉଦ୍ଘାଟନ ହେବା ପରଠାରୁ ଏଯାଏଁ ମାତ୍ର 2ଟି ବିମାନ ହିଁ ଏଠି ଅବତରଣ କରିଛି। କୋଟି କୋଟି ଟଙ୍କାର କାମରେ ମନ ଇଚ୍ଛା ହୋଇଛି ପିସି କାରବାର। ଠିକାଦାର ଅତ୍ୟନ୍ତ ନିମ୍ନମାନର କାମ କରୁଛି, ଫଳରେ ଟିକେଟ୍ କାଉଣ୍ଟର ଛାତରୁ ଗଡ଼ୁଛି ପାଣି। ନାକୁ ମାତ୍ର ବିମାନବନ୍ଦର, ବିମାନବନ୍ଦର ପରିଚାଳନା ପାଇଁ ନା ଅଣାଯାଇଛି IATC ଓ DGCA ଅନୁମତି, ନା ଅଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଓ ଅନ୍ୟାନ୍ୟ ଉପକରଣ। ବିମାନରେ ଇନ୍ଧନ ଭରିବା ପାଇଁ ATF ରିଜର୍ଭର ଏବଂ ନିରାପତ୍ତା ବ୍ୟବସ୍ଥା ଆଦି କିଛି ନାହିଁ। ସବୁଠୁ ବଡ଼ କଥା ହେଲା, ତଥାକଥିତ ବିମାନବନ୍ଦରକୁ ଏଯାଏଁ ବିଦ୍ୟୁତ୍ ସଂଯୋଗ ବି ହୋଇନାହିଁ। ଏଠି ନିର୍ମାଣ ହୋଇଥିବା କୋଠା ଭିତରେ ଏବେ ରହୁଛନ୍ତି କାମ କରୁଥିବା ଶ୍ରମିକ। କେବଳ ଭୋଟ୍ ହାତେଇବା ପାଇଁ ତରବରିଆ ଭାବେ କରାଯାଇଥିଲା ଉଦ୍ଘାଟନ। ମାଲକାନଗିରି ବାସିନ୍ଦାଙ୍କୁ ମିଛ ବିମାନବନ୍ଦରର ସ୍ୱପ୍ନ ଦେଖାଇଥିଲେ ନବୀନ ସରକାର। ମାଲକାନଗିରି ଏୟାରପୋର୍ଟ ନିର୍ମାଣରେ ବଡ଼ ଧରଣର ପିସି କାରବାରର ଚିତ୍ର ସାମ୍ନାକୁ ଆସିଛି। ଭୋଟ୍ ହାତେଇବା ପାଇଁ ଲୋକଙ୍କୁ ଭୁଆଁ ବୁଲାଇ ଏୟାରପୋର୍ଟ ନାଁରେ ଏୟାର ଷ୍ଟ୍ରିପ୍କୁ ଉଦ୍ଘାଟନ କରିଥିଲା ବିଜେଡି ଦଳ। ଲୋକଙ୍କୁ ମିଛ କହି ମିଛ ଉଡ଼ାଣର ସ୍ୱପ୍ନ ଦେଖାଇଥିଲା ବେଳେ ନିର୍ବାଚନ ସମୟରେ ମିଛର ଜବାବ ଭୋଟ୍ରେ ଦେଇଛନ୍ତି ମାଲକାନଗିରି ବାସିନ୍ଦା। ମାଲକାନଗିରି କ୍ୟାମ୍ପସର ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। जदि आपणक आम भिड्टे भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु ना।